ବର୍ଷା ହେବା ସମୟରେ ଆମେ ଛତା ବ୍ୟବହାର କରୁ। ତାହା ବୋଲି ଛତା ଧରିଲେ ବର୍ଷା ବନ୍ଦ ହୋଇଯାଏନି, ବର୍ଷାରୁ ଆମେ ରକ୍ଷା ପାଉ। ସେହିପରି ଜୀବନରେ ନିଶ୍ଚୟ ଦୁଃଖ ଆସିବ। ଭଗବାନଙ୍କ ପ୍ରତି ଭକ୍ତିଭାବ ଥିଲେ ଦୁଃଖ ବନ୍ଦ ହୋଇଯିବନି, କିନ୍ତୁ ଦୁଃଖରୁ ନିଶ୍ଚୟ ଉପଶମ ମିଳିପାରିବ। ଆଖି ନଥିବା ଲୋକ ହୁଏତ ଅନ୍ଧ ହୋଇନପାରେ, କାରଣ ଭଗବାନ ତାଙ୍କୁ ସେତିକି ଶକ୍ତି ଦେଇଛନ୍ତି। ସେ ନିଜର ସାମର୍ଥ୍ୟ ବଳରେ ସବୁ ଜାଣିପାରିବେ। ଆଉ ଯେଉଁମାନେ ଅନ୍ୟାୟକୁ ଦେଖି ମଧ୍ୟ ସର୍ବଦା ଚୁପ୍ ରହନ୍ତି, ଅଧର୍ମୀମାନଙ୍କର ପଥରୋଧ କରନ୍ତି ନାହିଁ ଏବଂ ଭ୍ରଷ୍ଟାଚାରକୁ ସହିଯାଆନ୍ତି, ସେମାନେ ପ୍ରକୃତରେ ସମ୍ପୂର୍ଣ୍ଣ ଅନ୍ଧ। ପ୍ରାର୍ଥନା ଶବ୍ଦରୁ ନୁହେଁ, ହୃଦୟରୁ ହେବା ଉଚିତ, କାରଣ ଈଶ୍ୱର ସେମାନଙ୍କର ମଧ୍ୟ ଡାକ ଶୁଣନ୍ତି, ଯେଉଁମାନେ କଥା କହିପାରନ୍ତି ନାହିଁ। କେଉଁଠି ନା କେଉଁଠି ତ କର୍ମର ଭୟ ଅଛି, ନଚେତ୍ ଗଙ୍ଗାରେ କାହିଁକି ଏତେ ଭିଡ଼ ହୁଅନ୍ତା। ଯିଏ କର୍ମକୁ ବୁଝିଥାଏ, ତାକୁ ଧର୍ମକୁ ବୁଝିବାର ଆବଶ୍ୟକତା ନଥାଏ। ପାପ ଶରୀର କରିନଥାଏ, ବିଚାର କରିଥାଏ। ହେଲେ ଗଙ୍ଗା ବିଚାରକୁ ନୁହେଁ, କେବଳ ଶରୀରକୁ ଧୋଇଥାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।